ମାଉସୀ ମା ଯିଏ ଗୁଣ୍ଡିଚା ମା ବି ସିଏ ନା, ମାଉସୀ ମା ଯିଏ ଗୁଣ୍ଡିଚା ମା ସିଏ ନୁହନ୍ତି। ମାଉସୀ ମା ହେଉଛନ୍ତି ଅର୍ଦ୍ଧାସିନୀ ମା। ଗୁଣ୍ଡିଚା ମନ୍ଦିରଟି ଶ୍ରୀମନ୍ଦିରର ଉତ୍ତର ଭାଗେ ଥିଲାବେଳେ ମାଉସୀ ମାଙ୍କ ମନ୍ଦିରଟି ବଡ଼ ଦାଣ୍ଡର ମଧ୍ୟଭାଗରେ ଅବସ୍ଥିତ। ଜଗନ୍ନାଥ ମାଇଥୋଲୋଜି ଅନୁସାରେ ଯେତେବେଳେ ଶ୍ରୀମନ୍ଦିରରୁ ଲକ୍ଷ୍ମୀ ଛାଡ଼ିକି ପଳାଇଥିଲେ ଏବଂ ବଳଭଦ୍ର ଏବଂ ଜଗନ୍ନାଥ ଗରିବ ଅବସ୍ଥାକୁ ଚାଲି ଆସିଥିଲେ ଏବଂ ସେମାନେ ଭିକ୍ଷାବୃତ୍ତି ପାଇଁ ବାହାରକୁ ଯାଇଥିଲେ, ସେତେବେଳେ ଭଉଣୀ ସୁଭଦ୍ରା ମାଉସୀ ମା ଅର୍ଥାତ୍ ଅର୍ଦ୍ଧାସିନୀ ମାଙ୍କ ପାଖରେ ରହିଥିଲେ। ମାଉସୀ ମାଙ୍କୁ ମା ଅର୍ଦ୍ଧଶାସିନୀ ବୋଲି ମଧ୍ୟ କୁହାଯାଏ। ସ୍କନ୍ଦ ପୁରାଣ ଅନୁସାରେ ଯେତେବେଳେ ପୁରୀକୁ ସମୁଦ୍ର ପାଣି ମାଡ଼ି ଆସିଥିଲା ଏବଂ ପୁରୀ ଜଳାନିତ ହୋଇଯାଇଥିଲା, ସେତେବେଳେ ସେହି ମା ଅର୍ଦ୍ଧଶାସିନୀ ଅଧାରୁ ଅଧିକ ସମୁଦ୍ର ଜଳକୁ ପିଇ ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ। ସେହିଦିନ ଠାରୁ କଳ୍ପମୋଚନ ଶିବ ଏବଂ ମାଉସୀ ମା ଶ୍ରୀମନ୍ଦିରର ଗାର୍ଡିଆନ ଭାବେ କାର୍ଯ୍ୟ କରନ୍ତି। ପୁରୀର ରଥଯାତ୍ରାର ସବୁ ରିଚୁଆଲ୍ସ ଅନୁଯାୟୀ ବାହୁଡ଼ା ଯାତ୍ରା ଦିନ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଶ୍ରୀମନ୍ଦିର ଆଡ଼କୁ ଗଲାବେଳେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହୋଇ ମାଉସୀ ମାଙ୍କ ମନ୍ଦିର ସାମ୍ନାରେ ରହିଯାଏ ଏବଂ ମାଉସୀ ମା ପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ପିଠା ପ୍ରଦାନ କରନ୍ତି। ମହାପ୍ରଭୁ ପୋଡ଼ପିଠାକୁ ଖୁସିରେ ଖାଇ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।